हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी माध्यमिक ज्यामिति बहर पंचम अध्याय परिमिति बेसिक कन्सेप्ट में आलोचना करवा जो अनुशयनी फाइव अच्छी है। ଦେଖ ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ କହିଲେ ଆମେ କ'ଣ ବୃତ୍ତ, ଦେଖ ବୃତ୍ତର କେନ୍ଦ୍ର କିଏ ହେଉଛି, ବୃତ୍ତର କେନ୍ଦ୍ର ଇଏ ହେଉଛି କ'ଣ, ଖାଲି ଯଦି ଆମେ ଅବି ନେବା ଇଏ କ'ଣ ହେବ, ଇଏ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ପୁରା ଏବିଟା କ'ଣ ହେବ, ଏବିଟା ହେଉଛି ବ୍ୟାସ, ଏ ବୃତ୍ତର ହେଉଛି ବ୍ୟାସ ହେଲା। ଆଉ ଅବି ଆଉ ଅଏ, ଖାଲି ଅଏ ଆଉ ଅବି ମାନେ କ'ଣ ହେବ, ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏବିଟା ପୁରାଟା କ'ଣ ହେବ, ବୃତ୍ତର ବ୍ୟାସ, ଯୋଉଟା ଆମେ ଡାଇମିଟର ବୋଲି କହୁଛେ। ଆଉ ଏ ତ ରେଡିଆସ, ବ୍ୟାସାର୍ଦ୍ଧ ଇଂଲିଶ କ'ଣ ରେଡିଆସ, ମାନେ ଆର୍ ନେଉଛି ଯୋଉ ସ୍ମଲ ଆର୍, ଆଉ ଏବିଟା ହେଉଛି କ'ଣ ନା, ଏବିଟା ହେଉଛି ଯେହେତୁ ଡାଇମିଟର ତେଣୁ ଆମକୁ ସ୍ମଲ ବ୍ୟାସଟାକୁ ଆମେ ଡି ନିଏ, ସ୍ମଲ ଡି, ବୁଝିହେଲା କି ନାହିଁ। ତ ବୃତ୍ତର କେନ୍ଦ୍ର ହେଉଛି କିଏ, ବୃତ୍ତର କେନ୍ଦ୍ର ହେଉଛି ଓ। ତ ଦେଖ ଏଠାରେ ଓ ହେଉଛି, ଅ ବିନ୍ଦୁ ହେଉଛି କ'ଣ ନା, ବୃତ୍ତର କେନ୍ଦ୍ର ଅଟେ, ତା ମାନେ ଓ ଏ ଆଉ ଏଇ ଅ ବି, ଓ ଏ ରେଖାଖଣ୍ଡ ଓ ବି ରେଖାଖଣ୍ଡ ହେଉଛି ବୃତ୍ତର ବ୍ୟାସ ରେଡିଆସ, ତେଣୁ ଆମେ ଏଇଟା ବୃତ୍ତର ବ୍ୟାସଟାକୁ କ'ଣ ନା, ସ୍ମଲ ଆର୍ ନେବା, ବୁଝିହେଲା କି। ଦେଖ ବ୍ୟାସ ଡାଇମିଟର ତ ତାକୁ ଆମେ ସଙ୍କେତ ଦେଖେ ସ୍ମଲ ଡି ଲେଖାଯିବ ହେଲା। ତ ବ୍ୟାସ ଡାଇମିଟର କାହାକୁ କହିଛ ନା, କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଜଗ୍ କରିଦେବା, ତେବେ ରେଖାଖଣ୍ଡ କ'ଣ କହିବା ନା, ବ୍ୟାସ କହିବା। ଦେଖ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ବୃତ୍ତ ଦୁଇଟା ବିନ୍ଦୁ କି ନାହିଁ, ଯଦି ଆମେ କେନ୍ଦ୍ର ଦେଇକି ସେଇ ବିନ୍ଦୁ ମାନେ ଏଇ ମାନେ କେନ୍ଦ୍ର ମଧ୍ୟ ଦେଇ, କେନ୍ଦ୍ରଟା କିଏ, ବୃତ୍ତର କେନ୍ଦ୍ର ହେଉଛି ଓ, ଏଇ କେନ୍ଦ୍ର ମଧ୍ୟ ଯଦି ଆମେ ଗୋଟେ ରେଖାଖଣ୍ଡଟା ଜଗ୍ କରିଦେବା, ଯେକୌଣସି ଦୁଇ ବିନ୍ଦୁକୁ ଜଗ୍ କରିଦେବା, ତାହେଲେ ଗୋଟେ କ'ଣ ହେବ, ଇଏ ରେଖାଖଣ୍ଡର ବ୍ୟାସ ହେବ। ତ ବ୍ୟାସ କହିଲେ କ'ଣ ଜାଣିଛେ ନା, କେନ୍ଦ୍ର ମଧ୍ୟ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯଦି ଜଗ୍ କରିଦେବା ତାକୁ ଆମେ ବ୍ୟାସ କହିବା, ବୁଝିହେଲା କି ନାହିଁ। ତ ଦେଖ ଚିତ୍ରରେ ଆମର ଏ ଗୋଟେ ବୃତ୍ତ, ଏ ହେଉଛି ବୃତ୍ତର ଗୋଟେ ଉପରିସ୍ଥ ବିନ୍ଦୁ, ଯେମିତି ବି ହେଉଛି ବୃତ୍ତର ଉପରିସ୍ଥ ବିନ୍ଦୁ, ମାନେ ଏ ଓ ବି ବିନ୍ଦୁକୁ ଜଗ୍ କରିଦେବା, ଯାହାକି ବୃତ୍ତର କେନ୍ଦ୍ର ଦେଇକି ଯିବ, ସେଟାକୁ ଆମେ କ'ଣ କହିବା, ବ୍ୟାସ କହିବା। ତ ଏ ବି ହେଉଛି ବ୍ୟାସ, ଦେଖ ଆମେ ଏ ବିଟା ଆମେ ଲେଖିବା କି ନାହିଁ, ଯେହେତୁ ଦେଖ ଏ ଓ ଏ ଯୁକ୍ତ ଓ ବି ହେଲେ ଏ ବି ହେବ କି ନାହିଁ, ବା ଟୁ ଇଣ୍ଟୁ ଓ ଏ କରିଦେଲେ ବି ଆମର ଏ ବି ଆସିବ, ବୁଝିହେଲା କି ନାହିଁ। ତ ବ୍ୟାସଟାକୁ ତାର ବ୍ୟାସଟାକୁ ଲେଖାଯାଏ କେମିତି ନା, ସ୍ମଲ ଡି ଦ୍ୱାରା ପରିପ୍ରକାଶ କରାଯାଇଥାଏ, ବୁଝିହେଲା କି ନାହିଁ। ଯେହେତୁ ଡାଇମିଟର ଅଛି ତେଣୁଟାକୁ ସ୍ମଲ ଡି ବ୍ୟାସଟାକୁ ଆମେ ଲେଖିବା କି ନା, ସ୍ମଲ ଡି, ବୁଝିହେଲା କି ନାହିଁ। ତ ଏ ବି ଯେହେତୁ ହେଉଛି ବ୍ୟାସ, ତା ମାନେ ଏ ବି ସମାନ ଆମେ ଲେଖିବା କ'ଣ, ଓ ଏ ଯୁକ୍ତ ଏ ବି ବା ଏ ଓ ଯୁକ୍ତ ଓ ବି ହେଲେ କ'ଣ ହେବ, ଏ ବି ହେବ। କିମ୍ବା ଲେଖିବା ଟୁ ଇଣ୍ଟୁ ଓ ହେଲେ ବି ଏ ବ୍ୟାସଟା ଆସିଯିବ ଏବିଟା, କିମ୍ବା ଟୁ ଇଣ୍ଟୁ ଓ ବି ଲେଖିଦେଲେ ବି ସେ ଏ ବି ଆସିଯିବ ବ୍ୟାସ, ବୁଝିହେଲା କି ନାହିଁ। ମନେକର ଧର ଏଇଟା 3 ସେଣ୍ଟିମିଟର, ଓ ହେଉଛି 3 ସେଣ୍ଟିମିଟର, ମାନେ ବ୍ୟାସଟା କେତେ ହେବ, ଓ ହେଉଛି ବ୍ୟାସ ହେଉଛି ମନେକର 3 ସେଣ୍ଟିମିଟର, ବ୍ୟାସ କେତେ ହେବ, 2 ଇଣ୍ଟୁ 3 ମାନେ 6 ସେଣ୍ଟିମିଟର, ମନେକର ଯଦି ଓ ବି ହେଉଛି 4 ସେଣ୍ଟିମିଟର, ତ ଏବିଟା କେମିତି ଆସିବ, 2 ଇଣ୍ଟୁ 4 ମାନେ 8 ସେଣ୍ଟିମିଟର ହେବ, କ'ଣ ନା ବ୍ୟାସ, ବୁଝିହେଲା କି ନାହିଁ। ତ ଦେଖ ଏ ହେଲା ବ୍ୟାସ ଗଲା, ବ୍ୟାସାଦର ଗଲା, ଏବେ ଆମେ ବୃତ୍ତର ପରିଧି ବିଷୟରେ ଆଲୋଚନା କରିବା। ଦେଖ ବୃତ୍ତର ପରିଧି ମାନେ କ'ଣ, ଦେଖ ଏ ହେଉଛି ବୃତ୍ତ, ତ ଏ ବୃତ୍ତ ଉପରିସ୍ଥ ଏ ଗୋଟେ ବିନ୍ଦୁ ବି ଗୋଟେ ବିନ୍ଦୁ, ତ କେନ୍ଦ୍ର ଦେଇକି ଗୋଟେ ଯାଉଛି ରେଖାଖଣ୍ଡଟାକୁ ଆମେ କ'ଣ କହିବା, ବ୍ୟାସ କହିବା କି ନାହିଁ। ଦେଖ ବୃତ୍ତର ପରିଧି ହେଲା ଏଇ ଯେ ବୃତ୍ତର ଗୋଟେ ଏ ହେଉଛି ଗୋଟେ ବିନ୍ଦୁ, ଏ ବିନ୍ଦୁରୁ ଯଦି ଆମେ ଏ ବୃତ୍ତଟା ପୁରା ଟୋଟାଲ କମ୍ପ୍ଲିଟ ରାଉଣ୍ଡ କରିଯିବ ହେଲା, ପୁରା ଆସିଯିବ ଏଇ ଯାଇକୁ, ଏତିକି ଯାଇ ପୁରା ଏ ଯାଇକୁ, ଏଟାକୁ ଆମେ କ'ଣ କହିବା ନା, ପରିଧି କହିବା, ବୁଝିହେଲା କି ନାହିଁ। ତ ବୃତ୍ତର ଦୈର୍ଘ୍ୟଟାକୁ ପରିଧି କୁହାଯିବ, ବୁଝିହେଲା କି ନାହିଁ। ତା ମାନେ ବୃତ୍ତର ପରିଧିର ଫର୍ମୁଲା କ'ଣ ନା, 2πr ଜାଣିଥିବ ଏଟା, କି ମାନେ ବୃତ୍ତର ପରିଧି ମାନେ ଏଇଠୁ ପୁରା ଯିବ କ'ଣ ନା, ପୁରା ପୁଣି ଆସିବ ପୁଣି ଏ ଜାଗାକୁ, ଏଟାକୁ ଆମେ କ'ଣ କହିବା ନା, ବୃତ୍ତର ପରିଧି କହିବା। ଅର୍ଦ୍ଧ ପରିଧି, ଅର୍ଦ୍ଧ ମାନେ ଅଧା, ବୁଝିହେଉଛି କି ନାହିଁ, ସେଟା ପରେ କହିବା, ପରେ ଆଲୋଚନା କରିବା। ଦେଖ ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହିବା ନା, ବୃତ୍ତର ପରିଧି କହିବା, ପୁରା ଏଇଠୁ ଯିବ ପୁରା ଏ ଯାଇ ଆସିବ, ଦେଖ ବୃତ୍ତର ଦୈର୍ଘ୍ୟକୁ ଆମେ ପରିଧି କହିବା। ତ ଦେଖ ଅର୍ଦ୍ଧବୃତ୍ତ, ଦେଖ ବୃତ୍ତର ଅର୍ଦ୍ଧକୁ ଆମେ ଅର୍ଦ୍ଧବୃତ୍ତ କହିବା, ଅର୍ଦ୍ଧବୃତ୍ତ ମାନେ କ'ଣ, ଅଧା। ତ ଗୋଟେ ବ୍ୟାସଟା ଗୋଟେ ବୃତ୍ତକୁ 2ଟି ଅର୍ଦ୍ଧବୃତ୍ତରେ ପରିଣତ କରି ଆମେ ଜାଣିଛେ, ତ ଅର୍ଦ୍ଧବୃତ୍ତ କିଏ ନା, ବୃତ୍ତର ଅର୍ଦ୍ଧକୁ ଆମେ କ'ଣ କହିବା ନା, ଅର୍ଦ୍ଧବୃତ୍ତ। ତ ଗୋଟିଏ ବ୍ୟାସ ବୃତ୍ତକୁ 2ଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ତ ଦେଖ ଏଠି ଏ ଏକ୍ସ ବି ଗୋଟେ ଚାପ, ଆମେ ଯଦି ଏକ୍ସ ନେଲା, ଏ ଏକ୍ସ ବି ଗୋଟେ ଚାପ ହେଲା, ଆଉ ଏ ୱାଇ ବି ଗୋଟେ ଚାପ ହେଲା। ତମେ କହିପାରିବ କି ନାହିଁ, ଏ ଏକ୍ସ ବି ଗୋଟେ ହେଉଛି ଅର୍ଦ୍ଧବୃତ୍ତ, ଏ ୱାଇ ବି ହେଉଛି ଗୋଟେ ଅର୍ଦ୍ଧବୃତ୍ତ, ତ ଗୋଟେ ବ୍ୟାସ କିଏ ଏ ବି, ତା ମାନେ ବୃତ୍ତକୁ ଏ ବି ବ୍ୟାସଟା 2ଟି ଅର୍ଦ୍ଧବୃତ୍ତରେ ପରିଣତ କଲା, ଏ ଏକ୍ସ ବି ଗୋଟେ ଅର୍ଦ୍ଧବୃତ୍ତ, ଏ ୱାଇ ବି ଗୋଟେ ଅର୍ଦ୍ଧବୃତ୍ତ। ଦେଖ ଏମାନଙ୍କର ମାପକୁ ଆମେ ଅର୍ଦ୍ଧ ପରିଧି ବି କହିବା, କହୁଛି ଅର୍ଦ୍ଧ ପରିଧି, ପରିଧି ମାନେ କ'ଣ, ପୁରାଟା ହେଲା, ଅର୍ଦ୍ଧ ପରିଧି ମାନେ ଏଇଠୁ ଏତିକିଟା ଅର୍ଦ୍ଧ ପରିଧି, ପୁଣି ଏଇଟା ହେଲା ଏଇଠୁ ଏତିକିଟା ହେଉଛି ଅର୍ଦ୍ଧ ପରିଧି, ବୁଝିହେଲା କି ନାହିଁ। ତ ଏଇ ଏ ଏକ୍ସ ବି ଆଉ ଏ ୱାଇ ବି ଯେ ଚାପ ବି କହିପାରିବା, ବା ଏ ଏକ୍ସ ବି ହେଉଛି ଗୋଟେ ଅର୍ଦ୍ଧବୃତ୍ତ, ଏ ୱାଇ ବି ଗୋଟେ ହେଉଛି ଅର୍ଦ୍ଧବୃତ୍ତ, ତ ଏମାନଙ୍କର ମାପକୁ ଆମେ କ'ଣ କହିବା, ମାନେ ଏଇଠୁ ଏତିକିଟା ହେଉଛି କ'ଣ, ଏଇଠୁ ଏତିକିଟା ହେଉଛି ଅର୍ଦ୍ଧ ପରିଧି, ପୁଣି ଦେଖ ଏଇଠୁ ଏତିକିଟା କ'ଣ, ଇଏ ହେଉଛି ଅର୍ଦ୍ଧ ପରିଧି, ବୁଝିହେଲା କି ନାହିଁ। ଆଉ ପୁରାଟା
କମ୍ପ୍ଲିଟ୍ ଯେତେବେଳେ ହେବ ଗୋଟେ ବୃତ୍ତ ଆମର କମ୍ପ୍ଲିଟ୍ ହେବ ସେଟାକୁ ଆମେ କ'ଣ କହିବା ନା ବୃତ୍ତର ପରିଧି କହିବା, ବୁଝିଗଲା କି ନାହିଁ? ଆଉ ବୃତ୍ତର ସମ୍ପୂର୍ଣ୍ଣ ଚାପର ଦୈର୍ଘ୍ୟକୁ, ବୃତ୍ତର ସମ୍ପୂର୍ଣ୍ଣ ଚାପଟା ଦେଖ କୋଉଟା ସମ୍ପୂର୍ଣ୍ଣ ଚାପ, ଏ ଦେଖ ଏ ହେଉଛି ବୃତ୍ତର ସମ୍ପୂର୍ଣ୍ଣ ଚାପ, ଏ ବୃତ୍ତର ସମ୍ପୂର୍ଣ୍ଣ ଚାପକୁ ଆମେ କ'ଣ ଚାପର ଦୈର୍ଘ୍ୟକୁ କ'ଣ କହିବା ନା ବୃତ୍ତର ପରିଧି କହିବା, ସମ୍ପୂର୍ଣ୍ଣ ଚାପ ପୁରା ହେଲା ନା ଓଟା କମ୍ପ୍ଲିଟ୍ ହେବ ଏଟାକୁ ଆମେ କ'ଣ କହିବା ନା ବୃତ୍ତର ପରିଧି କହିବା। ସେହିପରି ବୃତ୍ତର ଅର୍ଦ୍ଧ ବୃତ୍ତର ଏଇଟାକୁ ଆମେ କ'ଣ କହିବା ନା ଅର୍ଦ୍ଧ ପରିଧି କହିବା, ବୁଝିହେଲା କି ନାହିଁ? ଯେତେଟା ଅଧା ହେଲା ମାନେ ଇଏ ଅର୍ଦ୍ଧ ପରିଧି, ସେହିପରି ଏପଟେ ଯଦି ଅଧା ହେବ କ'ଣ ହେବ ଇଏ ଗୋଟେ ଅର୍ଦ୍ଧ ପରିଧି କି ନାହିଁ, ମାନେ ଏଇଠୁ ଏତିକିଟା ହେଉଛି କ'ଣ ନା ଅର୍ଦ୍ଧ ପରିଧି ହେଲା। ତ ଏଇ ମାପକୁ ଆମେ କ'ଣ କହିବା ନା ଅର୍ଦ୍ଧ ପରିଧି କହିବା, ଆଉ ପରିଧି ମାନେ ପୁରାଟା ଗୋଟେ କମ୍ପ୍ଲିଟ୍ ହେବ, ବୁଝିହେଉଛି କି ନାହିଁ? ଆଉ ଇଏ ହେଲା କେତେ ହେବ, ଇଏ ଅର୍ଦ୍ଧ ପରିଧି ଅଧା ହେବ, ବୁଝିହେଲା କି ନାହିଁ? ଏଟା ହେଉଛି ଅଧା ହେଲା କି ନାହିଁ, ଇଏ ହେଉଛି ଅଧା ହେଲା, ପୁଣି ଦେଖ ଇଏ ହେଉଛି ଅଧା ହେଲା, ଇଏ ହେଉଛି ଅର୍ଦ୍ଧ ପରିଧି, ପରିଧି ମାନେ ପୁରାଟା ଆମର କମ୍ପ୍ଲିଟ୍ ହେବ। ଆଉ ଅଧ ଅର୍ଦ୍ଧ ପରିଧି ମାନେ ଏଇଠୁ ଷ୍ଟାର୍ଟ ହେବ ପୁଣି ଯିବ ଏଇ ଯାଏଁ ଆସିବ, ଅଧା ପୁଣି ଏ ଅଧା ମାନେ ଏତିକି ଯିବ ଏତିକି ଯିବ ପୁଣି ଏତିକି ଆସିବ, ମାନେ ଏ ଏକ୍ସ ବି ଚାପ ଆଉ ଆମର ବା ଏ ଏକ୍ସ ବି ଅର୍ଦ୍ଧ ବୃତ୍ତ ଆଉ ଏ ୱାଇ ବି ଅର୍ଦ୍ଧ ବୃତ୍ତ, ତା ମାନେ ଏ ୱାଇ ଅର୍ଦ୍ଧ ବୃତ୍ତ କୋଉଟା, ଏତିକିଟା ହେଉଛି ଅର୍ଦ୍ଧ ବୃତ୍ତ, ଏତିକିଟା ହେଉଛି ଅର୍ଦ୍ଧ ବୃତ୍ତ, ଏଇଟା ହେଉଛି ଅର୍ଦ୍ଧ ପରିଧି। ସେମିତି ଦୁଇଟା ଅର୍ଦ୍ଧ ପରିଧି ହେଲେ କ'ଣ ହେବ, ଗୋଟେ ବୃତ୍ତର ପରିଧି ହେବ, ବୁଝିହେଲା କି? ଦେଖ ବୃତ୍ତର ପରିଧି ପାଇଁ ସୂତ୍ର, ବୃତ୍ତର ପରିଧି ଫର୍ମୁଲାଟା କ'ଣ, ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ ଟୁ ପାଇ। ଦେଖ ଇଏ ଆମେ କ'ଣ କହିଲି ମୁଁ ଏଇଟା ହେଉଛି ବ୍ୟାସ, ତ ଇଏ କ'ଣ ହେଉଛି ବ୍ୟାସାର୍ଦ୍ଧ ମାନେ ଓ ଏକ୍ସ ବ୍ୟାସାର୍ଦ୍ଧ ଓ ୱାଇ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ତ ଇଏ କ'ଣ ଟୁ ବୃତ୍ତର ପରିଧି କ'ଣ ଟୁ ପାଇ ଆର୍ କେମିତି ହେଲା? ଦେଖ ଇଏ କ'ଣ, ଇଏ ଦେଖ ଇଏ ହେଉଛି ଟୁ ପାଇ, ଇଏ ଆମର କ'ଣ ଇଏ ଅର୍ଦ୍ଧ ବୃତ୍ତ ହେଲା କି ନାହିଁ, ତ ଏଇଟା ହେବ କ'ଣ ନା ଇଏ ହେଉଛି ପାୟାର, ଇଏ ହେବ ପାୟାର, ହେଲେ କ'ଣ ହେବ ଟୁ ପାୟାର ହେଲା କି ନାହିଁ? ତ ଆମେ ପଚାରେ ଅର୍ଦ୍ଧ ପୁରା ନେବା, ବୃତ୍ତର ପରିଧି ମାନେ କ'ଣ ପୁରାଟା, ପୁରାଟା ମାନେ କ'ଣ ହେବ ଇଏ ହେଉଛି ଆମର ଟୁ ପାୟାର ହେଲା, ବୃତ୍ତର ପରିଧି ଟୁ ପାୟାର, ଟୁ ଇଣ୍ଟୁ ପାଇ ଇଣ୍ଟୁ ଆର୍ କେତେ, ଏଇଟା ଆର୍ ହେଉଛି ବ୍ୟାସାର୍ଦ୍ଧ ମାନେ ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ, ଟୁ ପାଇ ଇଣ୍ଟୁ ଆର୍ କ'ଣ ନା ଟୁ ପାୟାର, ବୁଝିହେଲା କି ନାହିଁ? ଏଟାକୁ ପାଇ ପଢ଼ନ୍ତି, ବୁଝିଲ? ପାଇ ପାଇର ମୂଲ୍ୟ କେତେ, 22/7 ଗୋଟେ ଅଛି ରୁଟ୍, ଆଉ ଗୋଟେ କ'ଣ ଅଛି ରୁଟ୍ 10 ବି ଅଛି, ଆଉ ଗୋଟେ କ'ଣ ପାଖାପାଖି, ପାଇର ମୂଲ୍ୟ କେତେ ପାଖାପାଖି ଆପ୍ରୋକ୍ସିମେଟଲି କେତେ ନା 22/7, ଆଉ ଗୋଟେ କେତେ ନା ରୁଟ୍ 10 ବି ଅଛି, ଆଉ ଗୋଟେ ହେଉଛି 3.141, ଆମେ ପରେ କହିବି ହେଲା, ତ ବୁଝିପାରିଲ ନା? ଆଉ ଦେଖ ଯଦି ଆମେ ବୃତ୍ତର ପରିଧି ପାଇ ଇଣ୍ଟୁ ଡି, ଦେଖ ପାଇଟା ଗୋଟେ ପାଇ ପୁରା ଇଣ୍ଟୁ ଡି, ଡିଟା କେନା ବ୍ୟାସ ମିଟର, ବୁଝିହେଲା କି ନାହିଁ? ତ ଦେଖ ଇଏ କେତେ ଆସିଲା ଟୁ ପାଇ ହେଲା, ତ ଦେଖ ଆମର ଆସିଲା କ'ଣ ଇଏ ଆର୍ ଆସିଲା ଇଏ ଆର୍, ତ କେତେ ହେଲା ଟୁ ପାଇ ଇଣ୍ଟୁ ଆର୍ ବା ଟୁ ପାଇ ଆର୍, ତ ଇଏ ଆସିଲା ଦେଖ ସରିଟା ମୁଁ ଲେଖିଛି ଏଇଟା ପାଇ ହେବ କି ପାଇଁ ଏଠି ଆର୍ ଅଛି, ତ ବୃତ୍ତର ଆମେ ଏଇଟା କେତେ ଅଛି ଏଟାକୁ ଆମେ ଡି ଲେଖି ହେବ କି ନାହିଁ, ବୃତ୍ତର ଯେହେତୁ ବୃତ୍ତର ବ୍ୟାସଟାକୁ ଆମେ ଡି ଲେଖିବା କି ନାହିଁ, ଟୁ ଆର୍ ବଦଳରେ କ'ଣ ଲେଖି ହେବ ଡି ଲେଖିବ, ତ ଇଏ ଆସିଲା କ'ଣ ନା ଇଏ ଆସିଲା ପାଇ, ଇଏ ଆସିଲା ପାଇ, ଟୁ ପାଇ ଇଣ୍ଟୁ ଆଉ ଆର୍ ଟୁ ପାଇ ଆର୍, ବୁଝିହେଲା କି ନାହିଁ? ତ ଏଇ ପୁରାଟା କେତେ, ଏ ପୁରାଟା ହେଉଛି ଡି, ଯେହେତୁ ବ୍ୟାସଟା ହେଉଛି ଡି, ତା ମାନେ ଆମେ ବୃତ୍ତର ପରିଧି ଏମିତି ଲେଖିପାରିବା, ଦେଖ ଏଇଟା ଲେଖି ହେବ, ଦେଖ ଏଠି ବୃତ୍ତର ପରିଧି, ବୃତ୍ତର ପରିଧି ହେଲା କ'ଣ ନା ପାଇ ଡି ହେଲା, ପାଇଟା କ'ଣ ହେଲା ବୃତ୍ତର ପରିଧି ଆମେ ପାଇ ଡି, ଡିଟା କ'ଣ ନା ବ୍ୟାସ, ବୁଝିହେଲା କି ନାହିଁ? ଟୁ ପାଇ ସରି ପାଇ ଡି, ପାଇଟା କେତେ, ପାଇଟା ଆସୁଛି ଆମର 22/7 ବା ଯଦି ଆମେ ଭଗ୍ନାଂଶରେ, ତ ଦେଖ ଆମର ଆସିଲା କ'ଣ ନା ବୃତ୍ତର ପରିଧି ପାଇ ଡି, ବା ଦେଖ ବୃତ୍ତର ପରିଧି ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ କେତେ, ବ୍ୟାସାର୍ଦ୍ଧ ଆର୍ ଅଛି, ତ ଟୁ ପାଇ ପାଇ ଇଣ୍ଟୁ ଆର୍ କେତେ ଟୁ ପାଇ ଆର୍, ତ ଆମେ ବୃତ୍ତର ପରିଧିକୁ ପାଇ ଡି ମଧ୍ୟ ଲେଖିପାରିବା, ଦେଖ ସେଟା ଅଛି କ'ଣ କର କହୁଛି, ଦେଖ ଦେଖ ବୃତ୍ତର ଆକାର ଯାହା ହେଲେ ମଧ୍ୟ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ, ମନେ ରଖିଥିବ ବୃତ୍ତର ଆକାର ଯାହା ହେଲେ ମଧ୍ୟ ପରିଧି ଆଉ ବ୍ୟାସର ଅନୁପାତ କ'ଣ ନା ସର୍ବଦା ଏକ ସ୍ଥିରାଙ୍କ, ଏଇ ସ୍ଥିର ମାନଟାକୁ ଆମେ ଗ୍ରୀକ୍ ଅକ୍ଷର କ'ଣ ନା ପାଇ, ଏଟାକୁ ଆମେ ପଢ଼ବା କ'ଣ ନା ପାଇ ହେଲା ଦ୍ୱାରା ସୂଚିତ କରାଯାଇଥାଏ। ତ 1761 ଖ୍ରୀଷ୍ଟାବ୍ଦରେ ଏହା ଏକ ଅପରିମେୟ ସଂଖ୍ୟା ବୋଲି ସୁଇସ୍ ଗଣିତଜ୍ଞ ହେଲା, ସୁଇସ୍ ଗଣିତ କ'ଣ ନା ଜୋହାନ୍ସ ଲାମ୍ବର୍ଟ ପ୍ରମାଣ କରିଥିଲେ, ତାମାନେ କ'ଣ ନା ବୃତ୍ତର ପରିଧି ବିଭକ୍ତ ବ୍ୟାସର ଦୈର୍ଘ୍ୟ ହେଉଛି ପାଏ, ବୃତ୍ତର ପରିଧି ବିଭକ୍ତ ବ୍ୟାସର ଦୈର୍ଘ୍ୟ ହେଉଛି କ'ଣ ନା ପାଏ, ପାଏ ଏକ ଅପରିମେୟ ସଂଖ୍ୟା ଯାହାର ପାଏର କେତେକ ମାନ ହେଲା ହେଲା ପାଖା ଭଗ୍ନାଂଶ ହେଲେ କେତେ ହେଲା 22/7, ଦଶମିକ ହେଲା 3.141 3.141, ଆଉ ବର୍ଗମୂଳରେ କରିବା କ'ଣ ନା ରୁଟ୍ 10, ବୁଝୁଛି କି ନାହିଁ? ତ ବୃତ୍ତର ଚାପର ଦୈର୍ଘ୍ୟ ଦେଖ, ବୃତ୍ତରେ ଦୁଇଟି ଚାପ ଗଠିତ ହୋଇଛି, ଦେଖ ଏଠି ଗୋଟେ ହେଉଛି ଏ ଏକ୍ସ ବି ଚାପ ଗଠିତ ହୋଇଛି ଆଉ ଗୋଟେ ଏ ୱାଇ ବି ଚାପ, ତ ଏ ଏକ୍ସ ବି ଚାପଟା କ୍ଷୁଦ୍ର ଚାପ, ଏ ୱାଇ ବିଟା କ'ଣ ନା ବୃହତ ଚାପ, ତ ଦେଖ ଏ ଏକ୍ସ ବି ଚାପର ଦେଖ ପ୍ରାନ୍ତ ବିନ୍ଦୁ କିଏ, ଦୁଇଟା ଏ ଅଛି ଆଉ ଗୋଟେ ବି ଅଛି କି ନାହିଁ, ତ ସେମିତି ଯଦି ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିଦେବା ହେଲେ କ'ଣ ହେବ, ସେ ଗୋଟେ କେନ୍ଦ୍ର ଚାପର କେନ୍ଦ୍ରସ୍ଥ କ'ଣ ହେବ କି ନାହିଁ, ବା ଏ ଓ ବି କ'ଣ ଉତ୍ପନ୍ନ ହେବ, ତାକୁ ଆମେ କ'ଣ କହିବା ନା ଚାପର କେନ୍ଦ୍ରସ୍ଥ କ'ଣ କହିବା, ବୁଝିହେଲା କି ନାହିଁ? ତ ଦେଖ ଏ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ କିଏ, ଏ ଆଉ ବି
ହେଲା, ଯଦି ଏ ଓ ବି କୁ ହେଲା କେନ୍ଦ୍ର ସହିତ, ବୃତ୍ତର କେନ୍ଦ୍ର କିଏ, ଓ ଯଦି ଯୋଗ କଲେ ଉତ୍ପନ୍ନ କ'ଣ, ଏ ଓ ବି କ'ଣ କୁ ଆମେ ସମ୍ପୃକ୍ତ ଚାପର ଆମେ କ'ଣ କହିବା, ମାନେ ଏକ୍ସ ବି ଚାପର ଇଏ ହବ କେନ୍ଦ୍ରସ୍ଥ କ'ଣ, ବୁଝିହେଲା କି? ଚାପର ଡିଗ୍ରୀ ପରିମାପ ହେଲା, ଦେଖ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ଦେଖ ଏଇ ଚାପ ସହିତ ସମ୍ପୃକ୍ତ ଯେ କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ କ'ଣ କହିବା ନା, ଚାପର ଡିଗ୍ରୀ ପରିମାପ କହିବା, ବୁଝିହେଲା କି? ଚାପ ସହିତ ଯଦି ସମ୍ପୃକ୍ତ ଏଇ କେନ୍ଦ୍ରସ୍ଥ କୋଣର ପରିମାଣ ଦିଆଯାଇଥିବ ଚାପର ଡିଗ୍ରୀ ପରିମାପ, ମାନେ କ'ଣ ଏଇ ଚାପର ଡିଗ୍ରୀ ପରିମାଣ ମାନେ ଏଇ କୋଣଟା, ମାନେ ଏଇ ମାନେ କହିଥିବ ଏମ୍ ଏକ୍ସ ବି ଚାପ 60 ଡିଗ୍ରୀ ଦିଆହେଇଥିବ, ତା ମାନେ ଏଇ କୋଣଟା ହଉଛି କେତେ 60 ଡିଗ୍ରୀ, ବୁଝିହେଲା କି ନାହିଁ? ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ଆଉ ଗୋଟେ ମନେ ରଖିଥିବ କେନ୍ଦ୍ରସ୍ଥ କୋଣର ହେଲା ପରିମାପକୁ ଡିଗ୍ରୀ କମା ଗ୍ରେଡ୍ ବା ରେଡିଆନ୍ ପରିମାପରେ ପ୍ରକାଶ କରାଯାଇଥାଏ। ଦେଖ ଆମେ ଡିଗ୍ରୀରେ ନେଇପାରିବା, ଦେଖ ଡିଗ୍ରୀ ଅଛି କିମ୍ବା ରେଡିଆନ୍ରେ ନେଇପାରିବା ବା ଆମର ଗ୍ରେଡ୍ରେ ନେଇପାରିବା, ହେଲା ଉପରେ ସି ଲେଖା ହେଇଥିବ, ବୁଝିହଉଛି କି ନାହିଁ? ତ ଦେଖ କେନ୍ଦ୍ରସ୍ଥ କୋଣର ପରିମାପକୁ ଡିଗ୍ରୀ ଗ୍ରେଡ୍ ବା ରେଡିଆନ୍ ପରିମାପରେ ପ୍ରକାଶ କରାଯାଏ, ତାମାନେ ଏ ଏକ୍ସ ବି ଚାପ କେତେ ଥିତା ଡିଗ୍ରୀ ଅଛି, ମାନେ ଥିତା ଡିଗ୍ରୀରେ ପରିପ୍ରକାଶ ହେଉଛି, ରେଡିଆନ୍ରେ ନେଇପାରିବା ଆଉ ଗ୍ରେଡ୍ରେ ନେଇପାରିବା। ଦେଖ ଆମେ ଜାଣିଛୁ ଯେ ସମ୍ପୂର୍ଣ୍ଣ ଚାପର, ଏଇ ସମ୍ପୂର୍ଣ୍ଣ ଚାପର ଏଇ ଚାପଟାର ହେଲେ ଏଇ ଚାପଟା କି ସମ୍ପୂର୍ଣ୍ଣ ଚାପ ପୁରା ଚାପଟାର ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପକୁ ଆମେ ଏଇଟା ଟୋଟାଲଟା କେତେ, ଏଇ ଟୋଟାଲଟା ହେଉଛି 360 ଡିଗ୍ରୀ, ବୁଝିହେଲା କି? ଟୋଟାଲଟା କେତେ 360 ଡିଗ୍ରୀ ବା 360 ଭାବରେ ନିଆଯାଇଥାଏ। ତ ଦେଖ କି ପାଇଁ ନା, ଯେହେତୁ କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ, ଅତ ଚାପର ଦୈର୍ଘ୍ୟ ସମାନ କ'ଣ ହେବ, ଚାପର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିଧି ସମାନ କ'ଣ ନା, ଚାପର ଡିଗ୍ରୀ ପରିମାପ ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ। ତ ଚାପର ଦୈର୍ଘ୍ୟଟା କେତେ, ଚାପର ଦୈର୍ଘ୍ୟଟା ହେଉଛି ଏଲ, ଆମେ ଚାପର ଦୈର୍ଘ୍ୟକୁ ସର୍ବଦା ଏଲ ଅକ୍ଷର କ୍ୟାପିଟାଲ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ବୃତ୍ତର ପରିଧି କି ଟିକେ ଆଗରୁ କହିଲି, ବୃତ୍ତର ପରିଧି ହେଉଛି 2πାଇଆର, ସମାନ କ'ଣ ନା ଚାପର ଡିଗ୍ରୀ ପରିମାପ, ଚାକର ଚାପର ଡିଗ୍ରୀ ପରିମାପ କେତେ ହେଲା 30 ଡିଗ୍ରୀ, ଆଉ ବୃତ୍ତର ଡିଗ୍ରୀ ପରିମାପ କେତେ, ପୁରାଟା କେତେ କହିଲି, ପୁରାଟା 360 ଡିଗ୍ରୀ। ତ ଅତଏବ ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟଟା କ'ଣ ନା, ଏଇଟା ହେଉଛି ଚାପର ଦୈର୍ଘ୍ୟ ଏକ୍ସ ବି ଚାପ, ଚାପର ଦୈର୍ଘ୍ୟଟାକୁ ଆମେ କ୍ୟାପିଟାଲ ଏଲ ଅକ୍ଷର ଦ୍ୱାରା ନେବା, ବୁଝିହେଲା କି ନାହିଁ? ତ କୌଣସି ବୃତ୍ତର ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହେବ, କେତେବେଳେ, କି ପାଇଁ ନା ଚାପର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିଧି, ବୃତ୍ତର ପରିଧି ସମାନ କ'ଣ ନା ଚାପର ଡିଗ୍ରୀ ପରିମାପ ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ। ତାହେଲେ ଚାପର ଦୈର୍ଘ୍ୟ କେତେ ନା, ଚାପର ଦୈର୍ଘ୍ୟ ହେଉଛି ଏଲ, ବିଭକ୍ତ ବୃତ୍ତର ପରିଧି କେତେ ନା 2πାଇଆର, ସମାନ ଚାପର ଡିଗ୍ରୀ ପରିମାପ କେତେ 30 ଡିଗ୍ରୀ, ବିଭକ୍ତ ବୃତ୍ତର ଡିଗ୍ରୀ ପରିମାପ କେତେ ନା 360 ଡିଗ୍ରୀ, ବୁଝିହେଲା କି ନାହିଁ? ତ ଦେଖ ଏଲ ବାଇ 2πାଇଆର ସମାନ କେତେ, ଥିଟା ବାଇ 360 ଡିଗ୍ରୀ, ବୁଝିହେଲା କି? ଦେଖ 2ରେ କାଟିଦେବ, 2ରେ କିଛି କେତେ ନା 180 ଡିଗ୍ରୀ ହେଲା, ତା ମାନେ ଏଲ ବାଇ ପାଇଆର ସମାନ କେତେ, ଥିଟା ବାଇ 180 ଡିଗ୍ରୀ। ତ ଏଲ ସମାନ କେତେ ହବ, ଦେଖ ଏ ପାଇ ବା ୱାନ୍ ବା ଏଇଟା ଏଲ ରହିଲା, ଆମେ ଏଲ ସମାନ ଚାପର ଦୈର୍ଘ୍ୟ ଫର୍ମୁଲାଟା ବାହାର କରିଛି। ତ ଏଲ ସମାନ କେତେ ହବ, ଦେଖ ନା ଏ ୱାନ୍ ବାଇ ପାଇଆର ଅଛି, ଏପଟେ କ'ଣ ହବ ଘରଣ ଅଛି, ପୁରା ଗୁଣ ନେଇଯିବ, ଥିଟା ବାଇ 180 ଡିଗ୍ରୀ ବିଭକ୍ତ କେତେ ହବ, ନା ସରି ଏଲ ବାଇ ସରି ଏଲ ସମାନ ଇଏ ଦେଖ ୱାନ୍ ବାଇ ପାଇଆର ତାପରେ ଆସିଲେ କ'ଣ ହବ ଗୁଣ ନେଇଯିବ, ତ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ହରଣ ଥିଲା ଗୁଣ ହେଲା ପାଇଆର ଆସିଗଲା, ତ ଏଲ ସମାନ କେତେ ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇଆର, ବୁଝିହେଲା କି ନାହିଁ? ତ ଦେଖ ଏଠାରେ ଏଲଟା କେତେ, ଏଲଟା ହେଉଛି ଚାପର ଦୈର୍ଘ୍ୟ, ବୁଝିହେଲା କି? ଦେଖ ଏଲଟା ହେଉଛି ଚାପର ଦୈର୍ଘ୍ୟ, ଆଉ 2πାଇଆର ଏଇଠି ଦେଖ 2πାଇଆର ହେଉଛି ବୃତ୍ତର ପରିଧି, ଆଉ ଦେଖ ଥିଟାଟା କ'ଣ ନା, ଥିଟାଟା ହେଉଛି ଚାପର ଡିଗ୍ରୀ ପରିମାପ, ଆଉ 360 ଡିଗ୍ରୀ ଏଇଟା କ'ଣ ନା ବୃତ୍ତର ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ, ବୁଝିହେଲା କି ନାହିଁ? ତ ଆମେ ଚାପର ଦୈର୍ଘ୍ୟ ଫର୍ମୁଲାଟା ହେଲେ ଏଇଠି ଫର୍ମୁଲା ପକେଇବ, ଏଲ ସମାନ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇଆର, ବୁଝିହେଲା କି? ଏଲଟା ହେଉଛି ଚାପର ଦୈର୍ଘ୍ୟ, ଥିଟାଟା କ'ଣ ନା ଚାପର ଡିଗ୍ରୀ ପରିମାପ, ଏଇଟା ଯେଉଁ ଲେଖିଛି ଦେଖ ଏଇଟା ଏଇଟା ଆସିଲା କୋଉଠୁ, ଏଇଟା ଏଇଠୁ ଆସିଛି ଏଲ ବାଇ 2πାଇଆର ସମାନ ଥିଟା ବାଇ 360 ଡିଗ୍ରୀ, ବୁଝିହେଲା କି ନାହିଁ? ତ ତେଣୁ ଏଲଟା ହେଉଛି କ'ଣ ଚାପର ଦୈର୍ଘ୍ୟ, 2πାଇ ହେଉଛି ଆମର ବୃତ୍ତର ପରିଧି, ଆଉ ଆମର ଥିଟାଟା ହେଉଛି ଚାପର ଡିଗ୍ରୀ ପରିମାପ, ଆଉ ବୃତ୍ତ ଆଉ 360 ଡିଗ୍ରୀଟା କ'ଣ ନା ବୃତ୍ତ ବା ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ। ଏବଂ ଆମେ କାଲକୁଲେସନ କଲାରୁ କ'ଣ ଆସିଲା, ଏଲ ସମାନ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇଆର ଆସିଲା। ତ ଏଇଟା ହେଉଛି ଫର୍ମୁଲାଟା, ଚାପର ଦୈର୍ଘ୍ୟର ଫର୍ମୁଲା କ'ଣ ନା, ଚାପର ଦୈର୍ଘ୍ୟ ଯଦି ଫର୍ମୁଲା ମାଗିଥିବ ଦରକାର ହେବ, ଚାପର ଦୈର୍ଘ୍ୟ ଫର୍ମୁଲା କ'ଣ, ଏଲ ସମାନ ହେଉଛି ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇଆର, ଏ ହେଉଛି ଫର୍ମୁଲାଟା, ବୁଝିହେଲା କି? ଦେଖ ଏବେ ବୃତ୍ତ କଳା ବିଷୟରେ ଆଲୋଚନା କରିବା। ଦେଖ ଏଇ ବୃତ୍ତର ଓ ହେଉଛି କେନ୍ଦ୍ର କି ନାହିଁ, ଏ ଏକ୍ସ ବି ହେଉଛି ଚାପ, ତ ଇଏ ହେଉଛି 3 ଡିଗ୍ରୀ କି ନାହିଁ, ତ ଦେଖ ଏ ଏକ୍ସ ବି ଇଏ ହେଉଛି କ୍ଷୁଦ୍ର ଚାପ, ଏ ୱାଇ ବି କ'ଣ ନା ଇଏ ହେଉଛି ବୃହତ ଚାପ। ତ ଏଇ ଏ ଏକ୍ସ ବି କ୍ଷୁଦ୍ର ଚାପର ପ୍ରାନ୍ତ ବିନ୍ଦୁ କ'ଣ ନା, ଏ ଆଉ ବି ହେଉଛି ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ ଯେତେବେଳେ ଆମେ କରିଦେଲେ ଯୋଗ କରାଯାଇଛି, ତାମାନେ ଏଠି ଓ ଏ ଆଉ ଓ ବି ହେଲା, ଇଏ ଗୋଟେ କ'ଣ ମାନେ ବ୍ୟାସାର୍ଦ୍ଧ କି ନାହିଁ, ଓ ଏ ବି ହେଉଛି ବ୍ୟାସାର୍ଦ୍ଧ ଆଉ ଓ ବି ହେଉଛି ବ୍ୟାସାର୍ଦ୍ଧ, ତାମାନେ ଏ ଦୁଇଟା ବ୍ୟାସାର୍ଦ୍ଧ ଆଉ ଏଇ ଚାପ ମିଶିଲା ମାନେ କ'ଣ ହେଇଛି, ଭୂତ କଳା ଗଠିତ ହେଇଛି। ଦେଖ ଓ ଏ ଆଉ ଓ ବି ଆଉ ଏ ଏକ୍ସ ବି ଚାପର ସଂଯୋଗରେ ଓ ଏ ଏକ୍ସ ବି ଭୂତ କଳା ଗଠିତ ହେଇଛି, ତା ମାନେ ଆମର
এই বৃত্তকারর পরিসীমা কেমতি আসব, ও এ প্লস ও বি হল প্লস কোণ না এম এ এক্স বি চাপ, ও এ কেতে আর ও বি কেতে না আর প্লস কোণ না এম এ এক্স বি চাপ, বুঝি হল কি না? ঠিক সেইপরি দেখ এ ওয়াই বি চাপটা বা এ ওয়াই বি আমার কোণ না বৃহৎ বৃত্তকোণ, ও এ ওয়াই বি হচ্ছে বৃহৎ ক্ষুদ্র বৃত্তকোণ কি ও এ এক্স বি, বুঝি হল কি না? তো বৃহৎ বৃত্তকোণ কি ও এ ওয়াই বি, ইয়ে হচ্ছে বৃহৎ বৃত্তকোণ। ঠিক সেইপরি দেখ ও এ ও বি আউ এ ওয়াই বি মানে বৃহৎ চাপটা সংযোগরে আমার ও এ ওয়াই বি গোটে বৃত্তকোণ গঠিত হয়েছি। তো ও এ এক্স বি দেখো ও এক্স বি কোণ না হচ্ছে ক্ষুদ্র, ও এক্স বি হচ্ছে ক্ষুদ্র বৃত্তকোণ, সেমি ও এ ওয়াই বি হচ্ছে বৃহৎ বৃত্তকোণ। তো দেখো আমি এই ও এক্স ও এ এক্স বি ও এ এক্স বি এ বৃত্তকোণর পরিসীমাটা কেমতি নির্ণয় করবা না? দেখো ব্যাসার্ধ ও এ হচ্ছে গোটে ব্যাসার্ধ, ও বি হচ্ছে গোটে ব্যাসার্ধ, আউ এ এক্স বি চাপর দৈর্ঘ্য, হলে আমি কোন কইবা না ও এ এক্স বি র পরিসীমা পাইযিবা। তো ও এ এক্স বি বৃত্তকোণর পরিসীমা কেমতি আসব না ও এ যুক্ত ও বি যুক্ত এ এক্স বি চাপর দৈর্ঘ্য, বুঝি হল কি? তো দেখো মনে করা যাও আমি এই বৃত্তর এই আমার এই বৃত্তর এই বৃত্তর হচ্ছে কেন্দ্রবিন্দু কি ও, তার মানে এই ও এ বৃত্তর ব্যাসার্ধটা কু নেলি আর একক, যদি ইয়ে যদি আর একক হব ও এ যদি আর একক ই ব্যাসার্ধ কি এ বি আর একক হব, তার মানে মনে করা যে বৃত্তর ব্যাসার্ধ হচ্ছে আর একক, তার মানে ও এ সমান ও বি হচ্ছে আর একক, তবে এ এক্স বি চাপর দৈর্ঘ্য হব কোন না, এটাকে আমি এল একক নয় আমি কইছিলি চাপর দৈর্ঘ্যটাকে সর্বদা আমি এ লক্ষ্য চাপর দৈর্ঘ্যটা কোন এ লক্ষ্য দ্বারা সূচিত করে দাও, তবে এ এক্স বি চাপর দৈর্ঘ্যটাকে আমি এল একক নেবা, বুঝি হল কি না? তার মানে দেখো ও এ এক্স বি এই বৃত্তকোণর পরিসীমা কিন্তু হারিব না ও এ যুক্ত ও বি হল যুক্ত কোণ না এ এক্স বি চাপর দৈর্ঘ্য, এক্স বি চাপর দৈর্ঘ্য, বুঝি হল কি? তো দেখো এক্স বি চাপর ও এ কেতে ও হচ্ছে আর ও বি টা নিচে ব্যস্ততা কু আর নিচে, আউ এ এক্স বি চাপর দৈর্ঘ্যটা কমে কোন নেলে এ লেখে কোন নিচে চাপর দৈর্ঘ্যটা কোন লেন্থ এ লউছি লেন্থ, বুঝি হচ্ছে কি নাই? তার মানে দেখো ও হচ্ছে আর প্লস আর প্লস এল, তো কেতে হবো আর প্লস আর টু আর প্লস এ লেখক, তার মানে ও এ এক্স বি এই বৃত্ত কড়া ও এ ওয়াই বি দুইটি বৃত্ত কড়া ও এমানকর চাপ দৈর্ঘ্য কি না এ ও এ এক্স বি বৃত্ত কড়া চাপ হচ্ছে এ এক্স বি চাপ, সেমি ও এ ওয়াই বি বৃত্ত কড়ার চাপ হচ্ছে এ ওয়াই বি চাপ। তার মানে দেখো এই এ এক্স বি চাপর ডিগ্রি পরিমাপ করতে থিটা ডিগ্রি হেলা, তবে এ ওয়াই বি চাপটা কেতে হবো ইয়ে 360 ডিগ্রি দিতে মাইনাসটা হবো কি নাই? যদি এ ও এ এক্স বি গোটে বৃত্ত কড়া ক্ষুদ্র বৃত্ত কড়া ও এ ওয়াই বি হচ্ছে বৃহৎ বৃত্ত কড়া, যদি ও এ এক্স বি ক্ষুদ্র বৃত্ত কড়ার তারপরে আমি ডিগ্রি পরিমাপ করতে থিটা ডিগ্রি নিচে, তার মানে ও এ ওয়াই বি এই যে বৃহৎ চাপটা ও এ ওয়াই বি যেমন ক্ষুদ্র সরি এ ওয়াই বি চাপর আমার কে গঠিত হয়েছি এ ওয়াই বি চাপ প্লস ও এ যুক্ত ও বি, এলে আমার আসছি ও এ ওয়াই বি আমার কে বৃহৎ বৃত্ত কড়া গঠিত হয়েছি, তার মানে যদি আমার ও এ এক্স বি চাপর হেলা ডিগ্রি মানে থিটা ডিগ্রি হেলা সরি ও এক্স ও এ এক্স বি এই বৃত্ত কড়ার দেখো এবার এ এক্স বি চাপর ডিগ্রি মানে থিটা, বুঝি হচ্ছে কি নাই? তো আমার ও এ এক্স বি চাপর এই বৃত্ত কড়ার চাপ চাপ কি এটা এক্স বি চাপ, তার মানে চাপর পরিমাণ থিটা ডিগ্রি, তার মানে আমার এ ওয়াই বি চাপর পরিমাণ কেতে হবো 360 ডিগ্রি মাইনাস থিটা, মানে ইয়ে কেতে হবো 360 ডিগ্রি মাইনাস থিটা, কি পাই না পুরাটা 360 ডিগ্রি, যদি ইয়ে থিটাটা যদি থিটা এতকি আসিযিব তার মানে ইয়ে কেতে হবো 360 ডিগ্রি মাইনাস থিটা, মনে করো যে ইয়ে হচ্ছে 20 ডিগ্রি তার মানে পুরাটা এইটা কেতে আসবো এটা 360 ডিগ্রি মাইনাস 20 মানে 340 ডিগ্রি আসবো এটা, বুঝি হল কি নাই? তো ও এ এক্স ও এ এক্স বি ও ও এ ওয়াই বি হচ্ছে দুইটি বৃত্ত কড়া এবং সেমানকর চাপ যথাক্রমে এ এক্স বি চাপ ও এ ওয়াই বি চাপ, যদি এ এক্স বি চাপর ডিগ্রি পরিমাপ থিটা ডিগ্রি হুয়ে তেবে এ ওয়াই বি চাপর ডিগ্রি পরিমাপ 360 ডিগ্রি মাইনাস থিটা হবো, হেলা। তো এই থিলা তোমার বেসিক কনসেপ্ট, আমি নেক্সট ভিডিওরে এই পরিমিতির আমার যেটা আছে মনুষ্যনি ফাইবের কিছু এক্সাম্পল সব আলোচনা করবা, আশা করছি পিলামানে ভিডিওটা ভালসে বুঝিপারিব, ভিডিওটা লাইক কমেন্ট সবসক্রাইব এবং শেয়ার করিব, তারপর বেল আইকনটা দবাই দেব যাহাফলে কি মোটর ভিডিও আসে তোমাকে নোটিফিকেশন পড়ব। থ্যাংক ইউ।